ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବତାରୀ ପୁରୁଷ, ତାଙ୍କ ଅବତାର ମଧ୍ୟରୁ ଗୋଟିଏ ଅବତାର ହେଉଛନ୍ତି ଶ୍ରୀରାମ, ଯିଏକି ଆଜି ଜଗତ ବ୍ୟାପୀ ତାଙ୍କର ନାମକୁ ପରିବ୍ୟାପ୍ତି ହୋଇଛି। ତାଙ୍କଠାରୁ ଆମେ ଶିଖିପାରୁଛେ କର୍ତ୍ତବ୍ୟନିଷ୍ଠା, ଧର୍ମପରାୟଣତା ଏବଂ କିପରି ନିଜ ବଚନକୁ ରକ୍ଷା କରାଯାଏ। ଆଜିର ଯୁବପିଢ଼ି ତାଙ୍କଠାରୁ ବହୁତ କିଛି ଶିଖିବାର ବାକି ଅଛି। ତ ରାମ ଶବ୍ଦର ପରିବ୍ୟାପ୍ତି ବହୁତ ବ୍ୟାପ୍ତି ହୋଇଛି ଜଗତରେ, ବିଶ୍ୱରେ, ଭାରତରେ। ତାଙ୍କୁ ନେଇ ଗର୍ବ କରୁଛି ନା କି ସମଗ୍ର ଭାରତ, ସମଗ୍ର ବିଶ୍ୱ। ତ ଆମେ ଆଜି କଥା ହେଉଛେ ଶ୍ରୀରାମନବମୀ ବିଷୟରେ, ଶ୍ରୀରାମନବମୀର ଉତ୍ପତ୍ତି କାରଣ ଏବଂ ଶ୍ରୀମନ୍ଦିରରେ କିପରି ପାଳନ ହେଉଛି ଶ୍ରୀରାମନବମୀ। ତ ପ୍ରଥମେ ଜାଣିବା ଶ୍ରୀରାମନବମୀ କିପରି ପାଳନ ହେଉଛି ବା କିପରି ଉତ୍ପତ୍ତି ହେଲେ ରାମ ଭାରତବର୍ଷର ଅଯୋଧ୍ୟା ପ୍ରଦେଶ ଇକ୍ଷ୍ୱାକୁ ବଂଶର ରାଜା ଦଶରଥ, ରାଣୀ ତିନି ଜଣ, କୌଶଲ୍ୟା, କୈକେୟୀ, ସୁମିତ୍ରା, କିନ୍ତୁ କୌଣସି ଗୋଟିଏ ମଧ୍ୟ ସନ୍ତାନ ବା ସନ୍ତତି ନଥାଏ। ସେଥିପାଇଁ ଇକ୍ଷ୍ୱାକୁ ବଂଶରେ କୌଣସି ଦାୟାଦ ବି ନଥାଏ। ତ ଏହାକୁ ବହୁତ ଦୁଃଖ କରି କୁଳଗୁରୁ ବଶିଷ୍ଠଙ୍କ ପାଖରେ ଯାଇ ଏଇ ଭିକ୍ଷା କରିଥିଲେ ବା ଏଇ ଦୁଃଖ ଜଣାଇଥିଲେ ମହାରାଜା ଦଶରଥ। ତ ବଶିଷ୍ଠଙ୍କ ପରାମର୍ଶ କ୍ରମେ ଉତ୍ରେଷ୍ଟି ଯଜ୍ଞ କରିଥିଲେ ଋଷିଶୃଙ୍ଗଙ୍କ ଦ୍ୱାରା ଦଶରଥ, ଏବଂ ସେହି ଯଜ୍ଞରୁ ପ୍ରକଟ ହୋଇଥିଲେ ଯଜ୍ଞେଶ୍ୱର ଚରୁବର୍ଣ୍ଣ ଧରି, ସେହି ଚରୁବର୍ଣ୍ଣ ପ୍ରଦାନ କରିଥିଲେ ଦଶରଥଙ୍କୁ। ଦଶରଥ ତାହାକୁ ଅଧା ଅଧା କରି କୌଶଲ୍ୟା ଏବଂ କୈକେୟୀଙ୍କୁ ପ୍ରଦାନ କରିଥିଲେ। କୌଶଲ୍ୟା ଏବଂ କୈକେୟୀ ତାଙ୍କ ଚରୁବର୍ଣ୍ଣରୁ କିଛି ଅଂଶ ସୁମିତ୍ରାଙ୍କୁ ମଧ୍ୟ ପ୍ରଦାନ କରିଥିଲେ। ତ କିଛି ଦିନର ଅନ୍ତରାଳରେ ତିନି ରାଣୀ ବା ତିନି ଦେବୀ ଗର୍ଭବତୀ ହୋଇଥିଲେ। ଚୈତ୍ର ଶୁକ୍ଳ ନବମୀ ଦିନ ଦୁଇ ପହରରେ ଜନ୍ମ ହୋଇଥିଲେ କୌଶଲ୍ୟାଙ୍କର ଶ୍ରୀରାମ, ଜ୍ୟେଷ୍ଠ ପୁତ୍ର ଶ୍ରୀରାମ, କୈକେୟୀଙ୍କ ଠାରୁ ଭରତ ଏବଂ ସୁମିତ୍ରାଙ୍କ ଠାରୁ ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ। ମହାପ୍ରଭୁ ଏପରି ଜନ୍ମ ହୋଇଥିଲେ ସେହିଦିନ। ତ ଆମେ ଜାଣିଛେ ତାଙ୍କର ଜୀବନ ବୃତ୍ତାନ୍ତ, ଧରଣୀର ବୋଝ କମାଇବା ପାଇଁ ଜନ୍ମ ହୋଇଥିଲେ ଶ୍ରୀରାମ, ବିଶ୍ରବାନନ୍ଦନ ସହସ୍ର ପ୍ରତାପୀ ବାହୁ ଲଙ୍କେଶ୍ୱର ରାବଣର ମଧ୍ୟ ସେ ନିହତ କରିଥିଲେ, ଏବଂ ମା' ସତୀ ସୀତାଙ୍କୁ ତାଙ୍କ କବଳରୁ ରକ୍ଷା କରିଥିଲେ। ଏହିପରି ଥିଲା ଶ୍ରୀରାମଙ୍କର ଜନ୍ମ ବୃତ୍ତାନ୍ତ ଏବଂ ତାଙ୍କର ଜୀବନୀ। ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା ଶ୍ରୀମନ୍ଦିରରେ କିପରି ପାଳନ ହେଉଛି ରାମ ଜନ୍ମନୀତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ବର୍ତ୍ତମାନ ଶୁଣୁଥିଲେ କି ଶ୍ରୀରାମନବମୀର କାରଣ, କିନ୍ତୁ ତାହା ବର୍ତ୍ତମାନ ଦେଖିବା ଶ୍ରୀମନ୍ଦିରରେ କିପରି ପାଳନ ହେଉଛି ରାମ ଜନ୍ମ। ଆମେ ଜାଣିଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ। ସବୁ ଅବତାରର ସେ ମଧ୍ୟ ହେଉଛନ୍ତି କର୍ତ୍ତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଛନ୍ତି ଏଠାରେ ମାନବୀୟ ଲୀଳା। ତ ଏଠାରେ ସେ ଜନ୍ମ ଦିଅନ୍ତି ନିଜେ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ନାରୀ ରୂପେ ଜନ୍ମ ଦିଅନ୍ତି କୃଷ୍ଣ, ରାମ, ବାମନଙ୍କୁ। ତ ଆ ମଧ୍ୟରୁ ଶ୍ରୀରାମନବମୀ ବିଷୟରେ ଆମେ ବର୍ତ୍ତମାନ ଜାଣିବା କିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ଦେଇଥାନ୍ତି ଶ୍ରୀରାମଙ୍କୁ। ଶ୍ରୀମନ୍ଦିରରେ ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ହୋଇଥାଏ? ତ ଚୈତ୍ର ଶୁକ୍ଳ ଅଷ୍ଟମୀ ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କ ବାଡ଼ରେ ଏକ ସ୍ୱତନ୍ତ୍ର ଭୋଗ ଏବଂ ବନ୍ଦାପନା ହୋଇଥାଏ। ସେ ଭୋଗର ନାମ ହେଉଛି ଯେଉଟ ଭୋଗ। ଯେଉଟ ଭୋଗ କାହିଁକି ହୋଇଥାଏ? ଯେପରି ପ୍ରସବ ବେଦନା ସହିପାରିବ, କଷ୍ଟ ସହିପାରିବେନି ବୋଲି ତା ପରବର୍ତ୍ତୀ ମାନେ ନବମୀ ଦିନ ପ୍ରସବ ବେଦନା ପ୍ରସବ ଜନ୍ମ ଦେବେ, ତ ଅଷ୍ଟମୀ ଦିନ ପ୍ରସବ ବେଦନା କଷ୍ଟରୁ ଲାଘବ ପାଇବା ପାଇଁ ସେ ଖାଇଥାନ୍ତି ଯେଉଟ ଭୋଗ। ଯେଉଟ ଭୋଗ ପରେ ପରେ ଗର୍ଭୋଦକ ବନ୍ଦାପନା ହୋଇଯାଏ। ତ ଏହା ଅଷ୍ଟମୀ ଦିନ ହୋଇଥାଏ ସନ୍ଧ୍ୟାଧୂପ ପରେ ପରେ। ତତ୍ପରେ ଶ୍ରୀରାମନବମୀ ଦିନ, ଯେହେତୁ ଶ୍ରୀରାମ ଦୁଇ ପହର ପରେ ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲେ, ତ ପରବର୍ତ୍ତୀ ଦିନ ନବମୀ ଦିନ ମଧ୍ୟାହ୍ନ ଧୂପ ସରିବା ପରେ ଦକ୍ଷିଣୀ ଘରୁ ଶ୍ରୀରାମ ଆସିବେ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତି ହୋଇ ବସିବେ ସିଂହାସନ ଉପରେ। ସେହିଠାରେ ମହାଜନମାନେ କୌଶଲ୍ୟା ହୋଇଥିବେ ଏବଂ ଦଶରଥ ହୋଇଥିବେ। ମଣ୍ଡଳ ପଡ଼ିଥିବ, ଆସି ଆଜ୍ଞାମାଳ ପାଇ ମଣ୍ଡଳ ଉପରେ ବିରାଜମାନ କରିବେ ଶ୍ରୀରାମ, ଏବଂ ସେଠାରେ ତାଙ୍କର ଜନ୍ମନୀତି ପାଳନ ହେବ। ଜନ୍ମନୀତି ପୂର୍ବରୁ ସେ ତାଙ୍କର ଉଲଗ୍ନ ମୂର୍ତ୍ତି ଆସିଥିବେ ଏବଂ ନାଭି ସଂଯୁକ୍ତ, ଅଟା ଏବଂ ଗୁଡ଼ା ଦ୍ୱାରା ହୋଇଥିବା ନାଭି ସଂଯୁକ୍ତ ମୂର୍ତ୍ତି ଆସି ରାମ ମଣ୍ଡଳ ଉପରେ ବିରାଜମାନ କରିବେ। ସେଠାରେ ତାଙ୍କର ଶୀତଳ ଭୋଗ ମଣୋହି ପୂଜା ପଣ୍ଡାଙ୍କ ଦ୍ୱାରା, ପଞ୍ଚ ଉପଚାର ପୂଜା, ସର୍ପା ମଣୋହି ଇତ୍ୟାଦି ଇତ୍ୟାଦି କୋରା ଖଇ
କ୍ଷୀର ଇତ୍ୟାଦି ହୋଇଥାଏ। ଏବଂ ଗଣ୍ଡୁଷ ଭୋଗ, ଗଣ୍ଡୁଷ କ'ଣ ନା ଦୁଇଟି ଜିରାକୁ ତିନି ଖଣ୍ଡ କରି ଲହୁଣୀ ତିନିଟା ବଟିକା କରି ତାଙ୍କୁ ସେଠାରେ ଦିଆଯାଏ ଏବଂ ନାଭିକଟା ମଧ୍ୟ ସେଇଠାରେ କରାଯାଏ। ଏହା ତା ତତ୍ତ୍ୱପରେ ମୁଦିର ସ୍ତଙ୍ଗ ଦ୍ୱାରା ସ୍ୱତନ୍ତ୍ର ଆଳତୀ ଏବଂ ବନ୍ଦାପନା ମଧ୍ୟ କରାଯାଏ। ତାପରେ ଧଣ୍ଡି, ଧଣ୍ଡି ପ୍ରସାଦ କ'ଣ, ଧଣ୍ଡି ମାଳ ବା ଏକ ଆଜ୍ଞା ମାଳ ସଦୃଶ, ତାହା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଶୁଖିଲା ତୁଳସୀ ମାଳ ବା ଯାହା ପୁରୁଣା ଲାଗି ହୋଇଥିବ ତାହାକୁ ଆଣି ତାଙ୍କ ମୁଣ୍ଡରେ ରଖାଯାଏ। କାହା ମୁଣ୍ଡରେ ନା ଶ୍ରୀରାମଙ୍କ ମୁଣ୍ଡରେ ଆଜ୍ଞା ମାଳ ସ୍ୱରୂପରେ ଧଣ୍ଡି ପ୍ରସାଦ ବିଜେ କରାଯାଏ। ତତ୍ପରେ ପୁଣି ସର୍ପାମଣ ହୋଇ ଭୋଗ ହୋଇ କ୍ଷୀର ଲଡ଼ୁ ମଗଜ ଲଡ଼ୁ କୋରା ଇତ୍ୟାଦି ଖାଇସାରି ପୁଣି ଶ୍ରୀରାମ ଦକ୍ଷିଣ ଘରକୁ ଫେରିଯାଆନ୍ତି। ତ ଏହିପରି ଭାବେ ଶ୍ରୀରାମ ଜନ୍ମ ପାଳନ ହୋଇଥାଏ ଶ୍ରୀମନ୍ଦିରରେ। ଆମେ ଜାଣିଛେ ଏହିପରି ମଧ୍ୟ କୃଷ୍ଣ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ, ରାମ ଜନ୍ମ ଏହିପରି ମଧ୍ୟ ପାଳନ ହୋଇଥାଏ। କାରଣ ମହାପ୍ରଭୁ ଏଠାରେ ମାନବୀୟ ଲୀଳା କରୁଛନ୍ତି ଏବଂ ମାନବୀୟ ଲୀଳାରେ ସେ ଆମକୁ ହିଁ ଦେଖାଉଛନ୍ତି କି ମୁଁ ନାରୀ, ମୁଁ ପୁରୁଷ, ମୁଁ ସର୍ବଶ୍ରେଷ୍ଠ, କାରଣ ମୁଁ ପୁରୁଷୋତ୍ତମ, ପୁରୁଷ ରୂପରେ ଉତ୍ତମ, ନାରୀ ମଧ୍ୟରେ ମଧ୍ୟ ମୁଁ ସର୍ବୋତ୍ତମ। ତ ନା ସେ ନାରୀ ନା ପୁରୁଷ, ସେ ସର୍ବୋତ୍ତମ, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ସେ। ତ ଆଜି ଆମେ ଜାଣୁଥିଲେ ଶ୍ରୀରାମନବମୀ କିପରି ପାଳନ ହେଉଛି ଶ୍ରୀମନ୍ଦିରରେ ଓ ଶ୍ରୀରାମନବମୀର ଉତ୍ପତ୍ତି। ରହୁଛି, ନମସ୍କାର।